ଭକ୍ତମାନଙ୍କର ଗୋଟେ ପରେ ଗୋଟେ ନାଁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁମାନଙ୍କର ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି ଏବଂ ଏ ଖବର ବର୍ତ୍ତମାନ ବିଗ୍ ବ୍ରେକିଂ ହୋଇକି ସାମ୍ନାକୁ ଆସୁଛି। ମନସୁଖ ମାଣ୍ଡବ୍ୟ ହୋଇଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର ଏବଂ ଡକ୍ଟର ହର୍ଷବର୍ଦ୍ଧନ ଆଜି ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ମନସୁଖ ମାଣ୍ଡବ୍ୟ ହୋଇଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ପୀୟୂଷ ଗୋଏଲ, ବୟନଶିଳ୍ପ ମନ୍ତ୍ରୀ ହୋଇଛନ୍ତି ପୀୟୂଷ ଗୋଏଲ ଏବଂ ମୀନାକ୍ଷୀ ଲେଖି ବୈଦେଶିକ ବ୍ୟାପାରର ରାଜ୍ୟମନ୍ତ୍ରୀ ଭାବେ ମୀନାକ୍ଷୀ ଲେଖିଙ୍କୁ ଦାୟିତ୍ୱ ଦିଆଯାଇଛି। ସୁପ୍ରିମକୋର୍ଟର ଆଡଭୋକେଟ୍ ଥିଲେ, ନୂଆଦିଲ୍ଲୀରୁ ରିପ୍ରେଜେଣ୍ଟ କରୁଛନ୍ତି। ମୀନାକ୍ଷୀ ଲେଖି ହୋଇଛନ୍ତି ବୈଦେଶିକ ବ୍ୟାପାରର ରାଜ୍ୟମନ୍ତ୍ରୀ ମୀନାକ୍ଷୀ ଲେଖି। ଇଏ ବର୍ତ୍ତମାନର ବ୍ରେକିଂ ଖବର ଯାହା ଆସୁଛି। ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୋଇଛନ୍ତି ମୀନାକ୍ଷୀ ଲେଖି, ଯିଏ ହେଉଛନ୍ତି ନୂଆଦିଲ୍ଲୀର ସାଂସଦ। ତାଙ୍କୁ ମିଳିଛି ବୈଦେଶିକ ବ୍ୟାପାରର ରାଷ୍ଟ୍ରପାହ୍ୟା ମନ୍ତ୍ରୀ ସେ ହୋଇଛନ୍ତି। ଗୋଟେ ପରେ ଗୋଟେ ତଥ୍ୟ ଆସୁଛି ସ୍ମୃତିନଗ୍ନ, ଆମେ ତାକୁ ସାମ୍ନାକୁ ଆଣୁଛୁ। ହରଦୀପ ସିଂ ପୁରୀ ନୂଆ ପେଟ୍ରୋଲିୟମ ମନ୍ତ୍ରୀ, ତା ସହିତ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ବି ତାଙ୍କ ପାଖକୁ ଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଯେ ଅମିତ ଶାହା ଯେଉଁ ସମବାୟ ମିନିଷ୍ଟ୍ରି ନୂଆ କରି ହୋଇଛି, ତାର ଦାୟିତ୍ୱ ଯାଇଛି ଅମିତ ଶାହାଙ୍କ ହାତକୁ। ମୀନାକ୍ଷୀ ଲେଖି ସଂସ୍କୃତି ରାଜ୍ୟମନ୍ତ୍ରୀ ବି ହେବେ, ସଂସ୍କୃତି ମିନିଷ୍ଟ୍ରିର କଲଚର ମିନିଷ୍ଟ୍ରିର ସେ ରାଜ୍ୟମନ୍ତ୍ରୀ ବି ହୋଇଛନ୍ତି ମୀନାକ୍ଷୀ ଲେଖି। ଦୁଇଟି ଦାୟିତ୍ୱ, ବୈଦେଶିକ ବ୍ୟାପାରର ରାଜ୍ୟମନ୍ତ୍ରୀ, ତା ସହିତ ସଂସ୍କୃତି ମନ୍ତ୍ରଣାଳୟର ବି ରାଜ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ନୂଆ ଶିକ୍ଷାମନ୍ତ୍ରୀ ହେବେ ଦେଶର, ତା ସହିତ ଦକ୍ଷତା ବିକାଶ ବି ତାଙ୍କ ହାତରେ ରହିବ।